ଖାଦ୍ୟରେ ହେଇଥିଲା ଫାଷ୍ଟ ଷ୍ଟାର୍ଟର ଭାଇର ଆଜି ଭାଗ ମିଳିଲାନି। ହଁ ଭାଇଟା ଉପାସ ହେଇଛି ନା ତେଣୁ ତା ଆଗରେ ମଟନ ମାଛଟା ଏଇ ରଙ୍ଗ ଆସୁଛି ଏଇ ରଙ୍ଗ ପଳଉଛି। ଇଏ ହେଲା ଆମ ଇନୋସେଣ୍ଟ ଭାଇ। ଆଉ ଏଇ ରଙ୍ଗ ଯାଉଛି ଏଇ ରଙ୍ଗ ପଳେଇ ଏଇ ରଙ୍ଗ ଯାଉଛି ଏଇ ରଙ୍ଗ ପଳଉଛି ମଟନ ବାସ୍ନାଟା। ଏଇ ରଙ୍ଗ ଖୋଜିବ ସେଇପଟୁ ଆସୁଥିବ ସେଇପଟୁ ଆସୁଥିବ ଡାଇରେକ୍ଟ ସେଇ ପଏଣ୍ଟ ପଳେଇଛି। ହଁ ନା। ତାହେଲେ କ'ଣ ଆଇଟମ୍ ହେଇଥିଲା ଖାଲି କହିଦେ। କର୍ଣ୍ଣଚାଟ, ପନିର ପକୋଡ଼ା, ଚିକେନ ପକୋଡ଼ା ଆଉ ଆଇସ୍କ୍ରିମ୍, ଷ୍ଟାର୍ଟରରେ ମାଲିପନ୍, ହଁ ଗୁପଚୁପ୍ ଆମକୁ ଏଇଟା ଖାଇନାହିଁ ମୁଁ। ଆଉ ମେନ୍ କୋର୍ସରେ ହେଇଥିଲା ଫ୍ରାଏଡ଼ ରାଇସ୍, ପ୍ଲେନ୍ ରାଇସ୍, ନାନ୍, ତଡ଼କା ହେଇଥିଲା, ଆଉ ମସରୁମ୍ ହେଇଥିଲା, ପନିର ଚିଲ୍ଲି ହେଇଥିଲା, ଆଉ ଖଟା ହେଇଥିଲା, ପାମ୍ପଡ଼ ହେଇଥିଲା ମୁଁ ଜାଣିନାହିଁ ସରି ହେଇଥିଲା ନାଇଁ ସବୁ ଯାହାବି ଆଉ ମଟନ୍ ହେଇଥିଲା, ଚିକେନ୍ ହେଇଥିଲା, ମାଛ ବି ହେଇଥିଲା, ଚିଙ୍ଗୁଡ଼ି ବି ହେଇଥିଲା। ଆଇସ୍କ୍ରିମ୍ଟା ବଟରସ୍କଚ୍ ଆଇସ୍କ୍ରିମ୍ ତିନିଟା ଖାଇଛି ମୁଁ ବେଶୀ ଖାଇନି। ଭାଇ ଭାଗଟେ ଖାଇଦେଇଛି। ଆଉ ଗୋଟେ କ୍ଷୀରି ନା କ'ଣ ହଁ ହେଇଟା। ପୁରା ଏଇ ଯୋଉ ଛେନାକୁ ପୁରା ଏଡି ଏଡି ପିସ୍ କରିକି ବଢିଆ ମଲାଇ ଦେଇକି କ୍ଷୀରି କରିଥିଲେ। ଭାଇର ଏଇପଟେ ଲାଳ ଗଲା ନା କିସ ମତେ ଦେଖା ହେଲା। ହଁ ଦେଖା ଆଉ ଥରେ ଦେଖା ହଁ ଗଡୁଛି ନା ଲାଳଟା ଦେଖିଲ ଏଇପଟ। ଭାଇ କେତେ ସେ ବେଦିକୁ ଯିବ ତା ମୁକୁଟା ଆଣି ଫଟୋ ଉଠେଇବ।